ଏଗୁଡ଼ିକ ଆନନ୍ଦର ଲୁହ, ଏହା ହୃଦୟର ସଂଯୋଗ। ଏହି କଥାଗୁଡ଼ିକ କେବଳ ଶବ୍ଦ ନୁହେଁ, ଏହା ହେଉଛି ଭାବନା, ସେହି ଗଭୀର ଅନୁଭବ ଯାହା ଅମରନାଥ ଯାତ୍ରାକୁ କେବଳ ଏକ ତୀର୍ଥଯାତ୍ରା ନୁହେଁ ବରଂ ଆତ୍ମାର ଏକ ଯାତ୍ରାରେ ପରିଣତ କରେ। ଏଠି ପ୍ରତିଟି ପାଦରେ ଗୋଟେ କାହାଣୀ ଥାଏ, ଆଉ ପ୍ରତିଟି ନିଶ୍ୱାସରେ ଥାଏ ପ୍ରାର୍ଥନା। ତେବେ ଚାଲନ୍ତୁ ଏହି ଆତ୍ମାର ଯାତ୍ରା ଅର୍ଥାତ୍ ଅମରନାଥ ଯାତ୍ରାର ଗଭୀରତା ଭିତରକୁ ଯିବା, ଜାଣିବା କେମିତି ଏହା କେବଳ ଏକ ସାଧାରଣ ତୀର୍ଥଯାତ୍ରା ନ ହୋଇ ଏକ ଆଧ୍ୟାତ୍ମିକ ଅନ୍ୱେଷଣ ପାଲଟିଯାଏ। ଦେଖନ୍ତୁ, ଏହା କେବଳ ଶରୀରର ଯାତ୍ରା ନୁହେଁ, ଏହାଠୁ ବହୁତ ବେଶୀ। ଏହା ହେଉଛି ବିଶ୍ୱାସର ଯାତ୍ରା। ହଜାର ହଜାର ବର୍ଷ ଧରି ହିମାଳୟ କୋଳରେ ଗୁଞ୍ଜରିତ ହେଉଥିବା ସେହି ଅଟଳ ବିଶ୍ୱାସର ଏକ ଜୀବନ୍ତ ପ୍ରମାଣ। କେବଳ ପାହାଡ଼ ଚଢ଼ିବା ନୁହେଁ, ବରଂ ନିଜକୁ ଏକ ପ୍ରାଚୀନ ଆଧ୍ୟାତ୍ମିକ ଧାରାରେ ହଜାଇ ଦେବା। ଆଚ୍ଛା, ତେବେ ଏହି ଯାତ୍ରା ଏତେ ମହତ୍ତ୍ୱପୂର୍ଣ୍ଣ କାହିଁକି? ଏହାର ମୂଳରେ ରହିଛି ଶିବଙ୍କର ଅମରତାର ସେହି ଗଭୀର ରହସ୍ୟ, ଗୋଟେ ଏମିତି ପୌରାଣିକ କଥା ଯାହା ଅମରନାଥ ଗୁମ୍ଫାକୁ ଏତେ ପବିତ୍ର କରିଛି। ଆଉ ସେଇ ରହସ୍ୟ ହେଉଛି ଅମର କଥା, ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ଏବଂ ଅମରତ୍ୱର ରହସ୍ୟ। ଭଗବାନ ଶିବ ଏହି ଗୁପ୍ତ କଥା କେବଳ ମାତା ପାର୍ବତୀଙ୍କୁ କହିବାକୁ ଚାହୁଁଥିଲେ। ସେଥିପାଇଁ ଏକ ସମ୍ପୂର୍ଣ୍ଣ ଏକାନ୍ତ ସ୍ଥାନର ଆବଶ୍ୟକତା ଥିଲା। ଏମିତି ଏକ ସ୍ଥାନ ଯେଉଁଠି କୌଣସି ଜୀବ ଏହାକୁ ଶୁଣିପାରିବ ନାହିଁ, କାରଣ ଏହା ଥିଲା ବ୍ରହ୍ମଜ୍ଞାନ। ତେବେ ସେହି ଏକାନ୍ତ ସ୍ଥାନକୁ ଯିବା ପାଇଁ ଭଗବାନ ଶିବ କ'ଣ ସବୁ କରିଥିଲେ ଜାଣନ୍ତି? ସେ ରାସ୍ତାରେ ନିଜର ସବୁ ସାଂସାରିକ ମୋହମାୟାକୁ ତ୍ୟାଗ କରି ଚାଲିଲେ। ପ୍ରଥମେ ପହଲଗାମରେ ନିଜ ପ୍ରିୟ ବାହନ ନନ୍ଦୀଙ୍କୁ ଛାଡ଼ିଲେ, ତାପରେ ଚନ୍ଦନୱାଡ଼ିରେ ନିଜ ମସ୍ତକରୁ ଚନ୍ଦ୍ରକୁ ମୁକ୍ତ କଲେ, ଶେଷନାଗ୍ର ହ୍ରଦରେ ନିଜର ସର୍ପକୁ ଛାଡ଼ିଲେ, ଆଉ ଶେଷରେ ପଞ୍ଚତରଣୀରେ ନିଜ ଶରୀରର 5ଟି ମୂଳତତ୍ତ୍ୱ ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶକୁ ବି ତ୍ୟାଗ କରିଦେଲେ। ଏହି ତ୍ୟାଗର ଅର୍ଥ ଥିଲା ସେହି ପବିତ୍ର ଜ୍ଞାନ ଯେପରି ସମ୍ପୂର୍ଣ୍ଣ ଗୁପ୍ତ ରହେ। କିନ୍ତୁ ଏତେ ସାବଧାନତା ସତ୍ତ୍ୱେ ବି ସେହି ଅମର କଥାକୁ ଆଉ କିଏ ଶୁଣିଦେଇଥିଲା? ସେମାନେ ଥିଲେ 2ଟି କପୋତ। କୁହାଯାଏ ସେମାନେ ଦୈବୀ କୃପାରୁ ସେଠାରେ ଥିଲେ ଏବଂ ସେହି ଅମର କଥା ଶୁଣି ଅମର ହୋଇଗଲେ। ଆଉ ଆଜି ବି ସେମାନେ ସେହି ଗୁମ୍ଫାରେ ଦେଖାଯାଆନ୍ତି ବୋଲି ବିଶ୍ୱାସ କରାଯାଏ। କେତେ ଆଶ୍ଚର୍ଯ୍ୟଜନକ କଥା ନୁହେଁ କି? ତେବେ ଏ ତ ଗଲା ପୌରାଣିକ କଥା। ଏବେ ଆସନ୍ତୁ ଟିକେ ଇତିହାସ ପୃଷ୍ଠା ଉଲ୍ଟାଇ ଦେଖିବା। ଯୁଗ ଯୁଗ ଧରି ଏହି ଯାତ୍ରା ପଥ କେମିତି ବଦଳିଛି ଆଉ କେମିତି ବିକଶିତ ହୋଇଛି। ଦେଖନ୍ତୁ, ଏହାର ଇତିହାସ କେତେ ପୁରୁଣା। 5000ରୁ ବି ଅଧିକ ବର୍ଷ ପୂର୍ବରୁ ଏହାର ପୌରାଣିକ ଆରମ୍ଭ। ଖ୍ରୀଷ୍ଟପୂର୍ବ 4ଥ-5ମ ଶତାବ୍ଦୀରେ ଭୃଙ୍ଗୀ ସଂହିତାରେ ଏହାର ପଥ ବିଷୟରେ 450ଟି ଶ୍ଲୋକରେ ବର୍ଣ୍ଣନା କରାଯାଇଛି। ଆଉ ଏମିତିକି 1898 ମସିହାରେ ସ୍ୱାମୀ ବିବେକାନନ୍ଦ ଏଠାକୁ ଆସି ଭଗବାନ ଶିବଙ୍କର ଏକ ଗଭୀର ଆଧ୍ୟାତ୍ମିକ ଅନୁଭୂତି ଲାଭ କରିଥିଲେ। ଆଉ ଆଜି ଏହା ଆଧୁନିକ ପ୍ରଶାସନ ଦ୍ୱାରା ପରିଚାଳିତ ଏକ ସୁସଂଗଠିତ ଯାତ୍ରା। ଆଉ ଏହି ଯାତ୍ରାର ଏକ ଅଭିନ୍ନ ଅଙ୍ଗ ହେଉଛି ଛଡ଼ି ମୁବାରକ। ଏହା କେବଳ ଏକ ପବିତ୍ର ଦଣ୍ଡ ନୁହେଁ, ଏହା ହେଉଛି ସ୍ୱୟଂ ଭଗବାନ ଶିବ ଏବଂ ମା ଶକ୍ତିଙ୍କର ପ୍ରତୀକ। ଏହାର ଶୋଭାଯାତ୍ରା ହିଁ ପାରମ୍ପରିକ ଭାବେ ଏହି ଯାତ୍ରାର ଆରମ୍ଭ ଏବଂ ସମାପନର ସଂକେତ ଦିଏ। ତେବେ ପ୍ରାଚୀନ ପଥ ଆଉ ଆଜିର ମାର୍ଗ ଭିତରେ ଫରକ କ'ଣ? ଦେଖନ୍ତୁ, ଭୃଙ୍ଗୀ ସଂହିତାରେ ବର୍ଣ୍ଣିତ ପ୍ରାଚୀନ ପଥ ଥିଲା ଏକ ନିର୍ଦ୍ଧାରିତ ରୀତିନୀତିରେ ପରିପୂର୍ଣ୍ଣ ଯାତ୍ରା, ଯାହାର ମୂଳ ଉଦ୍ଦେଶ୍ୟ ଥିଲା ଶୁଦ୍ଧିକରଣ। କିନ୍ତୁ ଆଜିର ଆଧୁନିକ ମାର୍ଗ ବେସ୍ କ୍ୟାମ୍ପ, ପ୍ରଶାସନିକ ଚେକପଏଣ୍ଟ ଏବଂ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହିତ ଏକ ସମ୍ପୂର୍ଣ୍ଣ ସଂଗଠିତ ଯାତ୍ରା। ଆଉ ଆଜିର ଯୁଗରେ ଏହି ଯାତ୍ରାକୁ ସଫଳ କରିବା ପଛରେ ରହିଛି ଏକ ବଡ଼ ସୁରକ୍ଷା ଆଉ ସେବାର ବ୍ୟବସ୍ଥା। ଚାଲନ୍ତୁ ଦେଖିବା ଏହି ବିଶାଳ ଆୟୋଜନ ପଛରେ କିଏ ସବୁ ଅଛନ୍ତି। ଲକ୍ଷ ଲକ୍ଷ ତୀର୍ଥଯାତ୍ରୀଙ୍କ ସୁରକ୍ଷା କିଛି ଛୋଟ କଥା ନୁହେଁ। ଏଥିପାଇଁ ଜମ୍ମୁ ଓ କାଶ୍ମୀର ପୋଲିସ, ଭାରତୀୟ ସେନା, ITBP, CRPF ଏବଂ NDRF ଭଳି ସଂସ୍ଥାମାନେ ଦିନରାତି କାମ କରନ୍ତି। ସଶସ୍ତ୍ର ପହରାଠାରୁ ଆରମ୍ଭ କରି ବିପର୍ଯ୍ୟୟ ମୁକାବିଲା ପର୍ଯ୍ୟନ୍ତ ସବୁକିଛି ପାଇଁ ସେମାନେ ପ୍ରସ୍ତୁତ ଥାନ୍ତି। ଆଉ ଏହି ସେବା ମନୋଭାବ କେବଳ ସୁରକ୍ଷାକର୍ମୀଙ୍କ ପାଖରେ ନୁହେଁ, ପ୍ରଶାସନର ମୁଖ୍ୟଙ୍କ ପାଖରେ ବି ଦେଖିବାକୁ ମିଳେ। ଜଣେ ସ୍ୱେଚ୍ଛାସେବୀଙ୍କ ମତରେ ଉପରାଜ୍ୟପାଳ ମନୋଜ ସିହ୍ନା ଜଣେ ଶିବଭକ୍ତଙ୍କ ପରି କାମ କରନ୍ତି। ତୀର୍ଥଯାତ୍ରୀଙ୍କ ସହ ବସି ଭୋଜନ କରିବା ଏହା ଏକତା ଆଉ ନମ୍ରତାର ଭାବନାକୁ ଦର୍ଶାଏ। ଏହାଛଡ଼ା ସେବାର ଆଉ ଏକ ବଡ଼ ଉଦାହରଣ ହେଉଛି ଲଙ୍ଗର। ଜାଣନ୍ତି, ପ୍ରତିଦିନ ହଜାର ହଜାର ତୀର୍ଥଯାତ୍ରୀଙ୍କୁ ସ୍ୱେଚ୍ଛାସେବୀମାନେ ଏଠି ମାଗଣାରେ ଭୋଜନ କରାନ୍ତି। ଏହା ହିଁ ତ ସାମୁଦାୟିକ ସେବାର ନିଆରା ପରିଚୟ। ଏତେ କଠିନ ପଥ, ଏତେ ସେବା ଆଉ ସୁରକ୍ଷା, ସବୁକିଛିର ଲକ୍ଷ୍ୟ ହେଉଛି ସେହି ଗୋଟିଏ ସ୍ଥାନ, ପବିତ୍ର ଅମରନାଥ ଗୁମ୍ଫା। ଏବେ ଆସନ୍ତୁ ସେହି ଗୁମ୍ଫାର ଆଲିଙ୍ଗନରେ ହଜିଯିବା। ଗୁମ୍ଫା ଭିତରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳେ
ତାହା ବାସ୍ତବରେ ଅଲୌକିକ। ଏଠାରେ ପ୍ରାକୃତିକ ଭାବେ 3ଟି ବରଫର ସ୍ୱରୂପ ତିଆରି ହୁଏ। ଗୋଟିଏ ହେଉଛି ପବିତ୍ର ଶିବଲିଙ୍ଗ, ଆଉ 2ଟି ହେଉଛି ଭଗବାନ ଗଣେଶ ଏବଂ ଦେବୀ ପାର୍ବତୀଙ୍କର ପ୍ରତିରୂପ। ଏହାକୁ ଦେଖିବା ପାଇଁ ହିଁ ତ ଲକ୍ଷ ଲକ୍ଷ ଭକ୍ତ ଏତେ କଷ୍ଟ ସହି ଆସିଥାନ୍ତି। ଏହି ଅନୁଭୂତି ବିଷୟରେ ସ୍ୱାମୀ ବିବେକାନନ୍ଦ 1898 ମସିହାରେ କ'ଣ କହିଥିଲେ ଜାଣନ୍ତି? ସେ କହିଥିଲେ, ମୁଁ ନିର୍ବାକ ହୋଇଯାଇଥିଲି। ଯେତେବେଳେ ମୁଁ ଗୁମ୍ଫାରେ ପହଞ୍ଚିଲି, ମୋର ଏକ ଅଲୌକିକ ଅନୁଭୂତି ହେଲା। ପୁରା ଗୁମ୍ଫାଟା ଶକ୍ତିରେ ଭରି ରହିଥିଲା। ତାଙ୍କର ଏହି କଥା ଆଜି ବି ସେହି ସ୍ଥାନର ଆଧ୍ୟାତ୍ମିକ ଶକ୍ତି ବିଷୟରେ କହିଦିଏ। କିନ୍ତୁ କ'ଣ ଯାତ୍ରା ସେହି ଗୁମ୍ଫାରେ ସରିଯାଏ? ନା, ପ୍ରକୃତ ଯାତ୍ରା ତ ସେଠାରୁ ଫେରିବା ପରେ ଆରମ୍ଭ ହୁଏ। ଏହା ହେଉଛି ଅନ୍ତରର ପ୍ରତ୍ୟାବର୍ତ୍ତନ ଯାତ୍ରା। ପୁରା ଯାତ୍ରାଟି ହେଉଛି ଏକ ଶୁଦ୍ଧିକରଣର ପ୍ରକ୍ରିୟା। ସାଂସାରିକ ଜିନିଷକୁ ପଛରେ ପକାଇ ଆଧ୍ୟାତ୍ମିକତାକୁ ଆପଣାଇବାର ଏକ ସୁଯୋଗ। ଏଠାରେ କେବଳ ଭଗବାନଙ୍କର ଦର୍ଶନ ହୁଏ ନାହିଁ, ବରଂ ନିଜ ଭିତରର ଶାନ୍ତି ବି ମିଳିଯାଏ। ତେବେ ଶେଷରେ ଗୋଟିଏ ପ୍ରଶ୍ନ ମନକୁ ଆସେ। ଆଜିର ଏ ଆଧୁନିକ ବ୍ୟବସ୍ଥା ଆଉ ସୁରକ୍ଷାର ଦୁନିଆରେ ଏକ ପବିତ୍ର ତୀର୍ଥଯାତ୍ରାର ପ୍ରକୃତ ଅର୍ଥ କ'ଣ? ହୁଏତ ଏହାର ଉତ୍ତର ବାହାରେ ନୁହେଁ, ବରଂ ନିଜ ଭିତରେ ହିଁ ଖୋଜିବାକୁ ପଡ଼ିବ।